ବନ୍ଧୁଗଣ, ଆଜିର ସମୟରେ ପ୍ରତ୍ୟେକ ଘରେ କେହି ନା କେହି ଅଣ୍ଟା ବିନ୍ଧା ଭଳି ସମସ୍ୟା ଭୋଗୁଛନ୍ତି। ଅଣ୍ଟା ବିନ୍ଧା ଭଳିଆ ସମସ୍ୟା ଯଦି ଆପଣଙ୍କୁ ଥରେ ହୁଏ ତେବେ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ ଏବଂ ଆପଣ ଭାବିଥାନ୍ତି ଏଥିରୁ କେମିତି ଉପଶମ ମିଳିବ। ମେଲ୍ ଫିମେଲ୍ ସମସ୍ତଙ୍କ ମଧ୍ୟରେ ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସେମାନେ ବିଭିନ୍ନ ପ୍ରକାର ମେଡିସିନ୍ର ମଧ୍ୟ ସେବନ କରିଥାନ୍ତି ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆପଣଙ୍କ ଘରେ କେବଳ ଦୁଇଟି ଜିନିଷ ଦ୍ୱାରା ଆପଣ ନିଜର ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ, ହେଲେ ଅନେକ ଲୋକ ଆଜି ଯାଏଁ ସେ ବିଷୟରେ ଜାଣିନାହାନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି ଯାହା ଆପଣଙ୍କ ରୋଷେଇ ଘରୁ ମିଳୁଥିବା କେବଳ ଦୁଇଟି ସାମଗ୍ରୀର ପ୍ରୟୋଗ କରି ଆପଣ ନିଜର ଅଣ୍ଟା ବିନ୍ଧା ବା ଭୟଙ୍କରରୁ ଭୟଙ୍କର ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ଏହି ରେମେଡି ବହୁତ ଅଧିକ ଚମତ୍କାରୀ ଅଟେ ଏବଂ ବହୁ ପୁରାତନ କାଳରୁ ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ତେବେ ସମୟ ବିଳମ୍ବନ କରି ଆସନ୍ତୁ ଜାଣିବା ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଘରୋଇ ଉପଚାରକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ 3 ରସୁଣ ପାଖୁଡ଼ାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ 3 ରସୁଣ ପାଖୁଡ଼ା ନେଇଛି ଏବଂ ତାହାର ଚୋପାକୁ ଭଲ ଭାବରେ କାଢ଼ି ଦେଇଛି। ଏବେ ଆପଣ ଏହି 3 ରସୁଣ ପାଖୁଡ଼ାକୁ କୌଣସି ବି ଜିନିଷ ସାହାଯ୍ୟରେ ଛେଚି ଦିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ମୁଁ ହାଲକା ଛେଚି ନେବି। ରସୁଣ ଆପଣ ଭଲ ଭାବରେ ଛେଚି ନିଅନ୍ତୁ। ଦେଖନ୍ତୁ, ଏହିପରି ଦର ଛେଚା କରିସାରିଲା ପରେ ଆପଣ ଏଥିରେ 1 ଚାମଚ ପାଣି ମିଶାନ୍ତୁ ବା ଅଳ୍ପ ପାଣି ମିଶାଇ ଏହାକୁ ପୁଣି ଛେଚି ନିଅନ୍ତୁ। ଏହାକୁ ଛେଚି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଆପଣ ଏହାକୁ ସମ୍ପୂର୍ଣ୍ଣ ଛେଚି ନିଅନ୍ତୁ ଯେମିତି ଏହା ଏକ ପେଷ୍ଟରେ ପରିଣତ ହୋଇଯିବ। ଏବେ ଆପଣ ଏହାକୁ ଛାଣି ଏହାର ରସ ବାହାର କରିନିଅନ୍ତୁ। ଏହି ପ୍ରକାରରେ ଆପଣ ରସୁଣର ରସ ବହୁ ସହଜରେ ବାହାର କରିପାରିବେ। ଦେଖନ୍ତୁ, ଏହାକୁ ଛାଣିଲା ପରେ ଆମକୁ 1/2 ଚାମଚ ପାଖାପାଖି ରସୁଣ ରସ ମିଳିସାରିଛି। ଏହିପରି ଭାବେ ସହଜରେ ଆପଣ ରସୁଣର ରସ ବାହାର କରିପାରିବେ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଫାଳେ ଲେମ୍ବୁର ରସ। ଆପଣ ଏଥିପାଇଁ ଫାଳେ ଲେମ୍ବୁର ରସ ପ୍ରୟୋଗ କରନ୍ତୁ। ଲେମ୍ବୁକୁ କାଟି ଆପଣ ଫାଳେ ଲେମ୍ବୁର ରସ ଏଥିରେ ଚିପୁଡ଼ି ଦିଅନ୍ତୁ। ଏବେ ବନ୍ଧୁଗଣ, ଅଲମୋଷ୍ଟ ଆପଣଙ୍କର ଉପଚାର ପ୍ରସ୍ତୁତ। ଏବେ ଆପଣ ଏଥିରେ 1/2 କପ୍ ପାଣି ମିଶାନ୍ତୁ। ଏବେ ଆପଣଙ୍କର ଅଣ୍ଟା ବିନ୍ଧାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାର ପ୍ରସ୍ତୁତ। ଥରେ ସେବନ କରିବା ପାଇଁ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣିନିଅନ୍ତୁ ଆପଣ ଏହାର ସେବନ କେଉଁ ସମୟରେ ଏବଂ କେତେ ଥର କରିବାକୁ ପଡ଼ିବ। ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାକୁ ଦିନରେ 2 ଥର ସେବନ କରନ୍ତୁ। ପ୍ରଥମତଃ ସକାଳୁ ବ୍ରେକ୍ଫାଷ୍ଟ କରିବାର 1/2 ଘଣ୍ଟା ପରେ ଥରେ ଆପଣ ଏହାର ସେବନ କରନ୍ତୁ। ଦ୍ୱିତୀୟରେ ସନ୍ଧ୍ୟା ସମୟରେ ଆପଣ ଚା କିମ୍ବା ନାସ୍ତା କରିସାରିଲା ପରେ ଏହାର ସେବନ କରନ୍ତୁ। ଦିନକୁ 2 ଥର ଆପଣ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅଣ୍ଟା ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ବନ୍ଧୁଗଣ ଆପଣଙ୍କୁ ବ୍ୟାକ୍ ପେନ୍ ଭଳି ସମସ୍ୟା ଏବେ ଜଷ୍ଟ ହୋଇଅଛି ତେବେ ଆପଣ ଏହାର ସେବନ କରିବା ମାତ୍ରେ ହିଁ ତୁରନ୍ତ ଆପଣଙ୍କୁ ଆରାମ ପହଞ୍ଚ। ଯଦି ଆପଣଙ୍କର ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ପୁରୁଣାରୁ ପୁରୁଣା ଅଟେ ଏବଂ ବହୁ ପୁରାତନ ଅଟେ ତେବେ ଆପଣ ଏହି ଡ୍ରିଙ୍କକୁ 3 ଦିନ କିମ୍ବା 7 ଦିନ କିମ୍ବା 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ବି କ୍ଷତି ପହଞ୍ଚି ନଥାଏ। ଦେଖିବେ ଆପଣଙ୍କର ପୁରୁଣାରୁ ପୁରୁଣା ଅଣ୍ଟା ବିନ୍ଧା ଭଳି ସମସ୍ୟା ବା ବ୍ୟାକ୍ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ବନ୍ଧୁଗଣ, ଆପଣଙ୍କ ଘରେ ହିଁ କେବଳ 2 ସାମଗ୍ରୀ ସହାୟତାରେ ଆପଣ ଆପଣଙ୍କର ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ଅଣ୍ଟା ବିନ୍ଧା ଯଦି ଆପଣଙ୍କର ଷ୍ଟାର୍ଟ ହୋଇଛି ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜିର ଏହି ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ। 100% ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।